ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ସ୍ୱାସ୍ଥ୍ୟରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଆଉ ପଇଡ଼ ପାଣି ବିଷୟରେ କିଛି କହିବାକୁ ଚାହୁଁଛି କି ଆପଣଙ୍କ ଶରୀର ପାଇଁ କେଉଁଟା ଭଲ ଆଉ କେଉଁଟା କ୍ଷତିକାରକ, ଆଉ ମଧ୍ୟ ଜଣାଇବେ କି ପଇଡ଼ ପାଣିରେ କ'ଣ କ'ଣ ସବୁ ଉପକାରିତା ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିନେବା କୋଲ୍ଡ ଡ୍ରିଙ୍କସ୍ ବିଷୟରେ। କୋଲ୍ଡ ଡ୍ରିଙ୍କସ୍ କୃତ୍ରିମ ଉପାୟରେ ତିଆରି କରାଯାଏ। ଏଥିରେ ବହୁତ ପ୍ରକାର ରଙ୍ଗ ଆଉ କେମିକାଲ ମିଶାଯାଇଥାଏ, ଯେଉଁଟାକି ପ୍ରାକୃତିକ ନୁହେଁ। ଯଦି ଆମେ କୋଲ୍ଡ ଡ୍ରିଙ୍କସ୍ ପ୍ରତିଦିନ ପିଇବା, ଏହା ଆମ ଶରୀର ଉପରେ ସ୍ଲୋ ପଏଜନ୍ ଭଳିଆ ପ୍ରଭାବ ପକାଇଥାଏ। ଏହାକୁ ସେବନ କରିବା ଦ୍ୱାରା ଆମର ବହୁତ ପ୍ରକାର ପେଟ ରୋଗ, diabetes, depression, kidney failure, high blood pressure, ମେଦବହୁଳ ରୋଗରେ ଆମେ ଆକ୍ରାନ୍ତ ହୋଇଥାଉ। ଅପରପକ୍ଷରେ ଯଦି ଆମେ ପଇଡ଼ ପାଣି ବିଷୟରେ କହିବା, ଏହା 100% ପ୍ରାକୃତିକ। ଏଥିରେ ବହୁତ ପ୍ରକାରର ପୋଷକ ତତ୍ତ୍ୱ ଆଉ ଖଣିଜ ପଦାର୍ଥ ଥାଏ, ଯାହାକି ଆମ ଶରୀରକୁ ସୁସ୍ଥ ରଖିଥାଏ। ଏଥିରେ ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଭଳିଆ ଖଣିଜ ପଦାର୍ଥ ମିଳେ। ଏହାକୁ ଡେଲି ପିଇବା ଦ୍ୱାରା ଆମର ଶରୀରର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ, ଅସ୍ଥି ମଜବୁତ ହୋଇଥାଏ ଆଉ ବହୁତ ପ୍ରକାର ପରଜୀବୀ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଉ ଆଜିଠୁ ଆପଣ କ'ଣ ପିଇବାକୁ ପସନ୍ଦ କରିବେ, କୋଲ୍ଡ ଡ୍ରିଙ୍କସ୍ ନା ପଇଡ଼ ପାଣି? କମେଣ୍ଟ କରି ଜଣାନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।